ଆମେ ପ୍ରତିବାଦ କରୁଛୁ। ଚାଷୀମାନଙ୍କର କୌଣସି ସିଡ୍ୟୁଲ୍ ଚାର୍ଟ ଏଥିରେ ଦିଆ ହେଇନି। କ୍ୱିଣ୍ଟାଲ ପ୍ରତି କେତେ ଲେଖାଏଁ ଧାନ ମଣ୍ଡିରେ ଧାନ ବିକ୍ରି କରିବାର ତାର ସିଡ୍ୟୁଲ୍ ଟଙ୍ଗାଯାଉ ଏବଂ ଚାଷୀମାନଙ୍କୁ ମାଗଣାରେ ବସ୍ତା ଦିଆଯାଉ। ଚାଷୀମାନେ ବିଭିନ୍ନ ଦୋକାନରୁ ସଂଗ୍ରହ କରୁଛନ୍ତି। ବସ୍ତା ପ୍ରତି ହେଉଛି 30 ଟଙ୍କା 35 ଟଙ୍କା ଲେଖାଏଁ କିଣା ହେଉଛି। ବସ୍ତାର କୌଣସି ମୂଲ୍ୟ ମିଳିବାର ନାଁକୁ ନାହିଁ। ତା ସହିତ ଚାଷୀମାନଙ୍କର ଧାନ ନିମ୍ନମାନର କଥା କହିକି ସେମାନେ ଛାଟିନି କିଟିନି 7 କିଲୋ 8 କିଲୋ କଟା ହେଉଛି। ସେ ନେଇକି ଆଜି ତାର ପ୍ରତିବାଦ ଚାଷୀମାନେ କରିଛନ୍ତି। ଏହାର ପ୍ରତିବାଦ ଏହାର ପ୍ରତିଷେଧକ ଭାବରେ ବ୍ୟବସ୍ଥା ସରକାର ବିଚାରକୁ ନ ଗଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ। ୱାଜିବ ରେଟ୍ ଚାଷୀମାନେ ପାଇବା ଦରକାର। କଣ ଭାଇମାନେ ୱାଜିବ ରେଟ୍ ନ ପାଇଲେ ଆଜି ଏଇ ଯୋଉ ମଣ୍ଡିରେ ଆସିଥିବା ଗାଡ଼ିକୁ ବି ଛଡ଼ାଯିବ ନାହିଁ। କଲେକ୍ଟର ଆମ ସାମ୍ନାରେ ଆସିବ, ମାଜିଷ୍ଟ୍ରେଟ୍ ଆମ ସାମ୍ନାରେ ଆସିବ। ଚାଷୀମାନଙ୍କର ଦୁଃଖ ଦୈନନ୍ଦିନର ଦୁଃଖ ନିଶ୍ଚିତ ଭାବରେ ବୁଝିବ। ନ ବୁଝିବା ପର୍ଯ୍ୟନ୍ତ ଆମେ ଏଇଠି ଆମେ ଚାଷୀ ଭାଇମାନେ ଏଇ ମୁକ୍ତ ଆକାଶ ତଳେ ଆମେ ପଡ଼ି ରହିବୁ।